ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଆଜି ନେଇକି ଆସିଛି ଗୋଟେ ଜବରଦସ୍ତ କାହାଣୀ। କାହାଣୀଟା ହେଉଛି ଗୋଟେ ଗଧ ଆଉ ଗୋଟେ ଚିତାବାଘ ଭିତରର ଡିସ୍କସନ୍। ହଁ, କାହାଣୀଟାର ଶୀର୍ଷକ ଆପଣଙ୍କୁ ଟିକେ ଅଜବ ଲାଗିପାରେ, ହେଲେ ଆଶା କରୁଛି କାହାଣୀଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଗୋଟେ ଥର ଗୋଟେ ଗଧ ଆଉ ଗୋଟେ ଚିତାବାଘ ନିଜ ଭିତରେ କଥା କଟାକଟି ହଉଥିଲେ। ଗଧଟା କହୁଥିଲା ଆକାଶ ହେଉଛି ଲାଲ ରଙ୍ଗର, ହେଲେ ଚିତା ତାକୁ ବହୁତ ଟାଇମରୁ ବୁଝେଇବାକୁ ଚେଷ୍ଟା କରୁଥିଲା, ଭାଇରେ ଆକାଶଟା ନାଲି ରଙ୍ଗର ନୁହେଁ, ନୀଳ ରଙ୍ଗର ହେଇଥାଏ। ଦି ଜଣଙ୍କ ଭିତରେ ବହୁତ ସମୟ କଥା କଟାକଟି ଚାଲିଥିଲା। ଗଧ ବାର ବାର ଚିତାକୁ କହୁଥିଲା ଆକାଶଟା ନାଲି ରଙ୍ଗର ହେଇଥାଏ, ହେଲେ ଚିତା ବୁଝେଇବାରେ ଲାଗିଥିଲା ଆକାଶଟା ନାଲି ନୁହେଁ, ନୀଳ ହେଇଥାଏ। ହେଲେ ଗଧଟା ବୁଝିବାକୁ ନାରାଜ। ସେ କହୁଥିଲା ମୁଁ ଲାଲ ବୋଲି କହିଛି ମାନେ ଆକାଶର ରଙ୍ଗ ଲାଲ। ଚିତା ଯୁକ୍ତିତର୍କରେ ରାଗିଯାଏ ଏବଂ ଗଧକୁ କହେ ଚାଲ ଏବେ ଜଙ୍ଗଲର ରାଜା ସିଂହ ପାଖକୁ ଯିବା, ତାହା କଥା ଠିକ ସେ ହିଁ ବିଚାର କରିବେ। ଦି ଜଣ ମିଶିକି ସିଂହ ପାଖକୁ ଗଲେ। ଚିତା ପୁରା ରାଗିକି ଲାଲ ହୋଇଯାଇଥିଲା। ସିଂହକୁ କହିଲା ଆମ ଦି ଜଣଙ୍କ ଭିତରୁ ଯିଏ ଭୁଲ ଥିବ ଆପଣ ତାକୁ ମାରିକି ଖାଇବେ। ସିଂହ ହସି ହସି ପଚାରିଲା କ'ଣ ହେଇଛି ତ କୁହ। ସେ ସମୟରେ ଗଧ ପୁରା ଖୁସି ଥିଲା, କାରଣ ତାକୁ ଲାଗୁଥିଲା ଆକାଶଟା ଲାଲ ବୋଲି। ଚିତା କହିଲା ମୁଁ ସେତେବେଳୁ ଏ ଗଧଟାକୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଆକାଶଟା ନୀଳ ବୋଲି, ହେଲେ ମୂର୍ଖ ଆକାଶକୁ ଲାଲ ବୋଲି କହୁଛି। ସେତେବେଳୁ ଆମ ଦି ଜଣଙ୍କର ଏ କଥାକୁ ନେଇ ଝଗଡ଼ା ହେବାରେ ଲାଗିଛି। ଏହା ଶୁଣି ସାରି ସିଂହ ଚିତାକୁ କହେ ଠିକ ଅଛି, ମୁଁ ତତେ ମାରିଦେଉଛି। ଚିତା ଡରି ଡରି ପଚାରେ ଆକାଶର ରଙ୍ଗ ତ ନୀଳ, ମୁଁ ଠିକ କହୁଛି, ମତେ କାହିଁକି ମାରିବେ? ସିଂହ କହେ ତୁ ହେଉଛୁ ଗୋଟେ ବଡ଼ ନିର୍ବୁଦ୍ଧିଆ, ସେଥିପାଇଁ ଗୋଟେ ଗଧ ସହିତ ଯୁକ୍ତି କରୁଛୁ। ଏ କାହାଣୀର ଗଧ ଭଳିଆ ଆମ ଜୀବନରେ ପ୍ରତିଦିନ କିଛି ଗଧ ଭେଟ ହେଇଯାଆନ୍ତି, ଯାହାଙ୍କ ସହିତ ଆମେ ଫାଲତୁରେ ଯୁକ୍ତିତର୍କ କରିବାରେ ଲାଗୁ। ଯଦି ତୁମକୁ ଜଣାଅଛି ଯେ ତୁମେ ଠିକ, ତାହେଲେ ସାମ୍ନାବାଲା ସହିତ ଯୁକ୍ତି କରନି, ଚୁପ୍ ରୁହ। କାରଣ ମୂର୍ଖ ସହିତ ଯୁକ୍ତି କଲେ ମୂର୍ଖ ତ କେବେ ବୁଝିବନି, ବରଂ ତୁମର ବହୁମୂଲ୍ୟ ସମୟ ବର୍ବାଦ ହେବ। ତେଣୁକରି ଯିଏ ବୁଝୁଛି ବା ବୁଝିବାକୁ ଚାହୁଁଛି ତାକୁ ବୁଝାଅ, ଆଉ ଯିଏ ଗଧ ଭଳିଆ ନିଜର ଜ୍ଞାନକୁ ଠିକ ବୋଲି ଭାବୁଛି ତାକୁ ତା ରାସ୍ତାରେ ବଞ୍ଚିବାକୁ ଛାଡ଼ିଦିଅ। ଯଦି ଆମର ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତେବେ ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ।